ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଝାଙ୍କରପାଲି ପଞ୍ଚାୟତର ଦୁଆନପାଲି ଗାଁ। ଗତ 3 ନଭେମ୍ବର 2014 ଅର୍ଜୁନ ଭୁଏ ଚାଷୀ ଆତ୍ମହତ୍ୟାକୁ ନେଇ ଏକ ଚର୍ଚ୍ଚାର ପରିସର ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ଉଠିଛି। ପ୍ରାକୃତିକ ଦାଉରୁ ଧାନ ଚାଷ ଉଜୁଡ଼ି ଯାଉଥିବା ବେଳେ ପନିପରିବା ଚାଷରେ କୀଟ ଲାଗିଛି। ଚାଷବାସ କରିଥିନୁ, ବାଇଗନ କରିଥିନୁ, ମିର୍ଚା କରିଥିନୁ, ଆରୁ ଧାନ କରିଥିନୁ, କିଛୁ ନି ହେଲା ବୋଇଲେ ସେମାନେ ହେନ୍ତା ଭାବିକରି କାଣା କରସି କାଣା ନି ବୋଇଲେ ଆରୁ ତାଙ୍କ ଜୀବନକେ ଏଟା ଆତ୍ମହତ୍ୟା କରିଦେଲେ। ଆମେ ଜାଣିନି ଆଜ୍ଞା, ସରକାରୀ ଅବହେଳା, ଋଣ ବୋଝ ଏସବୁକୁ ସମ୍ଭାଳି ନପାରି ଆର ପାରିକୁ ଚାଲିଗଲା ଅର୍ଜୁନର ଜୀବନ। ଆଜି ବି ସରକାରୀ କଳ ଏକ ଗରିବ ପରିବାର ଉପରେ କ୍ଷତିପୂରଣ ନ ଦେଇ ଚୁପ୍ ହୋଇ ବସି ରହିଛି। ବୋଇଲେ ଇହାଦି କାଲ ଆମେ କେନ୍ତାରେ ଚଲୁମୁ, ଛୁଆ ଗୋଟେ ଅଛି ମୋ ଛୋଟଟା, କେନ୍ତା କରି ସେମାନଙ୍କୁ ପ୍ରତିପାଳନ କରିପାରମି କି ସେ ଛୁଆକେ କେନ୍ତା କରି ବଡ଼ କରିପାରମି ବୋଲି ସେଥି ମୁଁ ଚିନ୍ତାରେ ଅଛେ। ଇହାଦି କେନ୍ତା କରି ଚଲୁଛ ତୁମେ? ସେମ କେନ୍ତା କରି ଚଲୁଛେ, ଏଇଟା ତ କଷ୍ଟ କେତେ ହେଉଛି ମୋତେ, ଛୁଆ ଗୋଟେ ମୋ କେନ୍ତା ରଖମି, କେନ୍ତା ବଡ଼ କରିପାରମି ବୋଲିକରି ସେଠି ଭାବୁଛେ। ମୁଁ ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ତମାମ ଓଡ଼ିଶାରେ ଅର୍ଜୁନ ଭୁଏ ଭଳି ପାଖାପାଖି 2000 ଚାଷୀ ଋଣ ବୋଝ ଓ ଚାଷର ଅନାଟନ ମରୁଡ଼ିକୁ ନେଇ ଆତ୍ମହତ୍ୟା କରିସାରିଲେଣି। ତେବେ ଦର୍ଶକଙ୍କୁ ଅନୁରୋଧ, ଜିଲ୍ଲାପାଳ ଏମ୍ ମଥୁକୁମାରଙ୍କ ଫୋନ୍ ନମ୍ବର 9437023381କୁ ଫୋନ୍ କରି କ୍ଷତିପୂରଣ ଉପରେ ଦାବି ରଖନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ।